ସମସ୍ତଙ୍କୁ ଯୀଶୁ ପ୍ରଣାମ। ଆଗମନ କାଳର ଚତୁର୍ଥ ତଥା ଶେଷ ରବିବାରରେ ଆମେ ଉପସ୍ଥିତ। ଆଜି ଆମେ ଧ୍ୟାନ କରିବା କିପରି ପ୍ରତ୍ୟେକଙ୍କ ପାଇଁ ଈଶ୍ୱରଙ୍କର ଆହ୍ୱାନ ରହିଛି, ସେ ଆହ୍ୱାନ ଅନୁଯାୟୀ ନିଜର କର୍ତ୍ତବ୍ୟ କରିଚାଲିବା। ଆଉ ସେ ଆହ୍ୱାନ ଆଜିର ପ୍ରସଙ୍ଗ ହେବ ଈଶ୍ୱରଙ୍କ ମନ୍ଦିର ଗଢ଼ିବା। ଆମ ବ୍ରହ୍ମପୁର ଧର୍ମ ପ୍ରଦେଶରେ ଅନେକ ଗାଁ ରହିଛି ଯେଉଁଠି ଗୀର୍ଜାଗୃହ ନାହିଁ। ଆମେ ଚେଷ୍ଟା କରୁ ବିଶ୍ୱାସୀମାନଙ୍କ ସହାୟତାରେ, ତାଙ୍କର ସହଭାଗିତାରେ ପ୍ରତିବର୍ଷ କିଛି କିଛି ଗୀର୍ଜା ଗାଁ ମଣ୍ଡଳୀରେ ନିର୍ମାଣ କରିବୁ। ଗାଁ ଲୋକେ ଅନେକ ଗରିବ ଥାଆନ୍ତି, ସେମାନଙ୍କର ନିଜର ଭଲ ଘର ନଥାଏ, କିନ୍ତୁ ପ୍ରଭୁଙ୍କ ଗୃହ ବା ଗୀର୍ଜା ନିର୍ମାଣ ପାଇଁ ସେମାନେ ବହୁତ ଚେଷ୍ଟା କରନ୍ତି। ବଡ଼, ସୁନ୍ଦର ଓ ମଜବୁତ କରିବା, ଏପରିକି ଆବଶ୍ୟକ ଠାରୁ ମଧ୍ୟ ବଡ଼ ଗୀର୍ଜା ନିର୍ମାଣ କରିବା ପାଇଁ ଚାହାନ୍ତି। ତେଣୁ ମୁଁ ସବୁବେଳେ କହେ, ଗୀର୍ଜା ଗଢ଼ିବା ପର୍ବ ପାଇଁ ନୁହଁ କିମ୍ବା ଗର୍ବ ପାଇଁ ନୁହଁ। ଯେହେତୁ ପର୍ବ ସମୟରେ ଅନେକ ଲୋକ ଆସନ୍ତି, ଅତିଥିମାନେ ସମସ୍ତଙ୍କୁ ଗୀର୍ଜାରେ ଭରି କରିବା ସମ୍ଭବ ହେବ ନାହିଁ। ଠିକ୍ ସେହିପରି ଗର୍ବ ପାଇଁ ନୁହଁ, କାରଣ ଈଶ୍ୱରଙ୍କ ପାଇଁ ମନ୍ଦିର କରି ଆମେ ନିଜେ ଗର୍ବ କରିବାର କିଛି ଲାଭ ନାହିଁ। ମନ୍ଦିର ଈଶ୍ୱର ଚାହାନ୍ତି ନାହିଁ, ତାଙ୍କର ଆବଶ୍ୟକତା ନାହିଁ। ମନ୍ଦିର ବା ଗୀର୍ଜା ମସଜିଦ ଆମର ମନୁଷ୍ୟମାନଙ୍କର ଆବଶ୍ୟକ। ଏହା ଆମ ପାଇଁ ଆବଶ୍ୟକ ଯେପରି ଏହି ଧର୍ମସ୍ଥଳୀ ସବୁ ପ୍ରକୃତ ମଣିଷ ବା ମନୁଷ୍ୟ ଈଶ୍ୱରଙ୍କ ସାଦୃଶ୍ୟରେ, ମନୁଷ୍ୟକୁ ଈଶ୍ୱରଙ୍କ ସାଦୃଶ୍ୟରେ ଗଢ଼ିବାକୁ ସହାୟକ ହେବ। ଯେତେବେଳେ ପ୍ରତ୍ୟେକ ମନୁଷ୍ୟକୁ ଈଶ୍ୱରଙ୍କ ସାଦୃଶ୍ୟ ବା ନରଦେହେ ନାରାୟଣ ସତ୍ୟତାକୁ ଲୋକେ ଗ୍ରହଣ ନ କରନ୍ତି, ସେଠାରେ ବିପଦ ଆସିଥାଏ। ସେହି ମନ୍ଦିର ଈଶ୍ୱରଙ୍କର ମନ୍ଦିର ହୁଏ ନାହିଁ। ତେଣୁ ଆମର ଜଣେ ମହାପୁରୁଷ, ତାଙ୍କର ନାମ ଭୁଲି ଯାଇଛି, କହନ୍ତି, ମନା ହୁଏ ଯେଉଁ ଦେଉଳ ଦୁଆରେ ହରିଜନ ଯିବା ପାଇଁ, ସେ ଦେଉଳେ ଯିବା ମହା ଅପରାଧ, ତହିଁ ଯେ ଦେବତା ନାହିଁ। ମନା ହୁଏ ଯେଉଁ ଦେଉଳ ଦୁଆରେ ହରିଜନ ଯିବା ପାଇଁ, ସେ ଦେଉଳ ଯିବା ମହା ଅପରାଧ, ତହିଁ ଯେ ଦେବତା ନାହିଁ। ତେଣୁ ପ୍ରତ୍ୟେକ ବିଶ୍ୱାସୀ ଅଟନ୍ତି, ପ୍ରତ୍ୟେକ ବିଶ୍ୱାସୀ ଅଟେ ଗୋଟେ ଗୋଟେ ମନ୍ଦିର, ଚଳନ୍ତା ମନ୍ଦିର। ସାଧୁ ପାଉଲ ତାଙ୍କର ପ୍ରଥମ ପତ୍ରରେ, କରନ୍ତି ମଣ୍ଡଳୀ ପ୍ରତି ପ୍ରଥମ ପତ୍ରରେ ଲେଖନ୍ତି, 6:19, ତୁମେ କ'ଣ ଜାଣୁ ନାହିଁ ଯେ ତୁମର ଶରୀର ପବିତ୍ର ଆତ୍ମାଙ୍କର ମନ୍ଦିର, ତୁମର ଶରୀର ପବିତ୍ର ଆତ୍ମାଙ୍କର ମନ୍ଦିର। ହଁ ପ୍ରିୟ ଭାଇ ଭଉଣୀମାନେ, ଆମର ଏହି ଚଳନ୍ତା ମନ୍ଦିର ବା ଆମେ ପ୍ରତ୍ୟେକ ବିଶ୍ୱାସୀ ନଥିଲେ କାଠ, ପଥର, ଲୁହା, ସିମେଣ୍ଟରେ ଗଢ଼ା ଅଚଳନ୍ତି ମନ୍ଦିର ବା ଗୀର୍ଜା ମସଜିଦ ତାର ମୂଲ୍ୟ ରହିନଥାଏ। ତେଣୁ ଆମମାନଙ୍କର ଆବଶ୍ୟକତା ରହିଛି ମନ୍ଦିର ମସଜିଦ ଦେବସ୍ଥଳୀ ସବୁ ଗ୍ରହଣ ତିଆରି କରିବାର, ଯେଉଁଠି ଆମେ ଏକତ୍ର ହେବା, ପ୍ରାର୍ଥନା କରିବା, ପ୍ରଭୁଙ୍କୁ ସାକ୍ଷାତ କରିବା, ତାଙ୍କୁ ଆମର ଦୁଃଖ ଆଡ଼ିଗରେ ଶୁଣେଇବା, ଆଉ ତାଙ୍କର ବାକ୍ୟ ମଧ୍ୟ ଶୁଣିବା, ତାଙ୍କର ଇଚ୍ଛା ଆମ ପାଇଁ କ'ଣ ଅଛି, ତାହା ଅତି ଗୁରୁତ୍ୱପୂର୍ଣ୍ଣ। ଯେହେତୁ ଆଜିର ଦ୍ୱିତୀୟ ପଟରେ ଶୁଣିବା, ଯେପରି ମନୁଷ୍ୟ ଯେଉଁ ଆମର ଦ୍ୱିତୀୟ ପତ୍ରରେ, ଆମର ରୁମେ ମଣ୍ଡଳୀ ପ୍ରତି ଦ୍ୱିତୀୟ ପତ୍ରରେ ଆମେ ଶୁଣୁ ଯେ ପ୍ରତ୍ୟେକ ମନୁଷ୍ୟକୁ ବିଶ୍ୱାସରେ ଆଜ୍ଞାଭ କରିବା ପ୍ରତ୍ୟେକ ଧର୍ମର ଉଦ୍ଦେଶ୍ୟ। ବିଶ୍ୱାସରେ ଆଜ୍ଞାଭ, ଲୋକେ ଯାହା ବିଶ୍ୱାସ କରୁଛନ୍ତି ଈଶ୍ୱର ସମ୍ବନ୍ଧୀୟ ଜ୍ଞାନ, ଆଉ ସେ ଜ୍ଞାନ ଯାଇ ନିଜକୁ ନିଜର ଜୀବନକୁ ପରିଚାଳିତ କରିବା।
ଯଦି ତାହା ନ ହୁଏ ତାହେଲେ ଆମମାନଙ୍କର ଏହି ଧର୍ମ, ଆମମାନଙ୍କର ଯେଉଁ ମନ୍ଦିର ମସଜିଦ ବା ଗୁରୁଦ୍ୱାର ଯାହା ଅଛି ତାର ସଫଳତା ହୋଇନଥାଏ। ମନୁଷ୍ୟର ହୃଦୟ ମନ ବାସ୍ତବରେ ଈଶ୍ୱରଙ୍କର ପ୍ରଥମ ମନ୍ଦିର, ହୃଦୟ ମନ ଈଶ୍ୱରଙ୍କର ପ୍ରଥମ ମନ୍ଦିର। ଏଇ ମନ ବେଥିଲିହିମ ଯେଉଁଠି ଯୀଶୁ ଜନ୍ମ ନେଇପାରିବେ, ଏଇ ମନ ଜେରୁସାଲେମ ଯେଉଁଠି ସେ ପ୍ରାର୍ଥନାକୁ ଯାଇଥିଲେ, ଏଇ ମନ ଉପର କୋଠରୀ ଯେଉଁଠି ଆମେ ଜାଣୁ ଶେଷ ରାତ୍ରି ଭୋଜନ କରିଥିଲେ, ଏହି ମନ କାଲବାରୀ ଯେଉଁଠି ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତେଣୁ ଏହି ମନ ଆମର ମନ ହୃଦୟକୁ ଯେତେବେଳେ ଆମେ ନିର୍ମ ରଖୁ, ପ୍ରଭୁଙ୍କୁ ତାହା ଅର୍ପଣ କରୁ, ସେ ହୃଦୟ ସେ ମନ ହୁଏ ଈଶ୍ୱରଙ୍କର ମନ୍ଦିର। ନାମ ସଂହିତରେ ଲେଖାଯାଏ, ହେ ପ୍ରଭୁ ନମ୍ର ଅନୁତପ୍ତ ହୃଦୟକୁ ତୁମେ କେବେ ହେଁ ଧିକାର କର ନାହିଁ ବା ପରିତ୍ୟାଗ କର ନାହିଁ। ଦ୍ୱିତୀୟ ମନ୍ଦିର ହେଉଛି ଆମମାନଙ୍କର ପରିବାର, ଆମମାନଙ୍କର ଘର, କାରଣ ସେଠାରେ ସ୍ନେହ ପ୍ରେମ ରହିଛି। ଯେଉଁଠାରେ ଥାଏ ସ୍ନେହ ପ୍ରେମ ସେଇଠାରେ ଈଶ୍ୱର। ଆମ ସେ ଗୀତ ଶୁଣିଛୁ, ଯେଉଁଠାରେ ସ୍ନେହ ପ୍ରେମ ସେହିଠାରେ ଈଶ୍ୱର, ପରସ୍ପର ସ୍ନେହ ପ୍ରେମ ଆହା କେଡ଼େ ସୁନ୍ଦର। ବହୁତ ବର୍ଷ ଆଗେ ମୁଁ ଗୋଟିଏ ହିନ୍ଦୀ ଫିଲ୍ମ ଦେଖିଥିଲି, ତାର ନାମ ଥିଲା ଘର ଏକ ମନ୍ଦିର। ଭଲ ସୁନ୍ଦର ଫିଲ୍ମଟି ଥିଲା। ବାସ୍ତବରେ ବର୍ତ୍ତମାନ ଏ କରୋନା ଲକଡାଉନ ସମୟରେ ଆମର ପ୍ରତ୍ୟେକ ଆମେ ସମସ୍ତେ ନିଜ ନିଜ ଘରେ ପରିବାରରେ ଉପାସନା କରୁଛୁ। ଗୀର୍ଜା ମସଜିଦ ସବୁ ବନ୍ଦ ଅଛି, ମନ୍ଦିର ସବୁ ବନ୍ଦ ଅଛି। ତେଣୁ ଆମମାନଙ୍କର ପରିବାର ପ୍ରକୃତରେ ଏକ ମନ୍ଦିର ହେଇଯାଉଛି, ଯେଉଁଠି ଆମେ ଈଶ୍ୱରଙ୍କର ଉପସ୍ଥିତ ଅନୁଭବ କରୁ, ଆମର ଦୁଃଖ ହାରି ଗୁହାରି ଆବଶ୍ୟକତା ପ୍ରଭୁଙ୍କୁ ଜଣାଉ, ଆଉ ତାଙ୍କର ବାକ୍ୟ ମଧ୍ୟ ଆମେ ପଢ଼ି ଧ୍ୟାନ କରି ତାଙ୍କର ଇଚ୍ଛା ଜାଣିବାକୁ ଚେଷ୍ଟା କରିଥାଉ। ତେଣୁ ଯାହା ମଧ୍ୟ ଈଶ୍ୱରଙ୍କର ଇଚ୍ଛା, ଆମମାନଙ୍କର ପ୍ରତ୍ୟେକ ପରିବାର ଈଶ୍ୱରଙ୍କର ମନ୍ଦିର ହେଉ। ଆଉ ତୃତୀୟରେ ଆମେ ଜାଣୁ, ଆମର ହେଉଛି କମ୍ୟୁନିଟି ବା ଗୋଷ୍ଠୀ, ମଣ୍ଡଳୀ। ମଣ୍ଡଳୀ ମଧ୍ୟ ଈଶ୍ୱରଙ୍କ ପରିବାର, ମଣ୍ଡଳୀ ଈଶ୍ୱରଙ୍କର ମନ୍ଦିର, ଯେଉଁଠାରେ ଦୁଇ ବା ତିନି ଲୋକ ଏକତ୍ର ହୁଅନ୍ତି, ସେଠାରେ ମୁଁ ଉପସ୍ଥିତ, ତାଙ୍କର ସେଇ ପ୍ରତିଜ୍ଞା ରହିଅଛି। ଆଉ ଯେଉଁଠି ଆମର ବିଶ୍ୱାସୀମାନେ ଏକତ୍ର ହେଉ ସେଠାରେ ମଣ୍ଡଳୀ ଉପସ୍ଥିତ, ଆଉ ସେଠାରେ ଈଶ୍ୱର ତାଙ୍କର ରହସ୍ୟମୟ ଶରୀର ଉପସ୍ଥିତ। ଏହିପରି ପ୍ରକ୍ରିୟା ଆମେ ଦେଖିବା ଆଜିର ପ୍ରଥମ ପଠନକୁ, ଯାହା ପ୍ରଥମରେ ଯାହା ଶୁଣୁ, ଦାବିଦଙ୍କର ଇଚ୍ଛା ଈଶ୍ୱରଙ୍କ ପାଇଁ ମନ୍ଦିର ନିର୍ମାଣ କରିବା ପାଇଁ। ଆମେ ଜାଣୁ ସେତେବେଳେ କୌଣସି ମନ୍ଦିର ନଥିଲା, ଈଶ୍ୱରଙ୍କର ଉପସ୍ଥିତି ସେ ପବିତ୍ର ସାଞ୍ଚୁଆରୀ ବା ଟାବର୍ନାକଲ ମଞ୍ଜୁଷା, ଦିବ୍ୟ ମଞ୍ଜୁଷାରେ ଉପସ୍ଥିତ ଅଛନ୍ତି ବୋଲି ବିଶ୍ୱାସ କରାଯାଉଥାଏ। ତେଣୁ ସେ ମଞ୍ଜୁଷାକୁ ନେଇ ବୁଲୁଥାନ୍ତି ଇସ୍ରାଏଲ ଲୋକମାନେ, ଯୁଦ୍ଧକୁ ଗଲେ ମଧ୍ୟ ତାଙ୍କୁ ସେଇ ମଞ୍ଜୁଷା ବୋଇ ନେଇଥାନ୍ତି। ଅନେକ ସମୟରେ ସେମାନେ ଅନୁଭବ କରିଥିଲେ ଈଶ୍ୱରଙ୍କର ଶକ୍ତି, ଯାହାଦ୍ୱାରା ଶତ୍ରୁମାନଙ୍କୁ ସେମାନେ ପରାସ୍ତ କରିଥିଲେ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ସେମାନେ ପ୍ରଭୁଙ୍କର ବାକ୍ୟକୁ, ପ୍ରଭୁଙ୍କର ଆଜ୍ଞାକୁ ସମ୍ମାନ ଦେଉଥିଲେ, ଆଜ୍ଞା ବହୁଥିଲେ, ସେ ପର୍ଯ୍ୟନ୍ତ ସେମାନେ ଜିଣୁଥିଲେ। କିନ୍ତୁ ଆଜ୍ଞା ବତା ନଥିଲେ ସେମାନେ ହାରିଯାଉଥିଲେ। ତେଣୁ ସବୁଠାରୁ ବଡ଼ କଥା ହେଲା ମଞ୍ଜୁଷା ନୁହଁ, ଆମର ବିଶ୍ୱାସ, ଆଜ୍ଞା ବତା। ଦାବିଦ ସେତେବେଳେ ଯେତେବେଳେ ସେ ରାଜା ହେଲେ, ସେ ଭଲ ରାଜ ନଗର ତିଆରି କରିଥିଲେ, ସେଠି ସେ ହୋଇଛନ୍ତି। ରାତିରେ ତାଙ୍କୁ ଏ ଚିନ୍ତା ଆସିଲା, ମୁଁ ରାଜା ହେଇଛି ପ୍ରଭୁଙ୍କ ଦୃଷ୍ଟିରୁ, ପ୍ରଭୁଙ୍କ ଦ୍ୱାରା ମୁଁ ଏଇଠି ରାଜନରେ ଶୋଉଛି, କିନ୍ତୁ ମୋର ପ୍ରଭୁ ତମ୍ବୁରେ ଅଛନ୍ତି। ତେଣୁ ସେ ଚିନ୍ତା କଲେ ଗୋଟିଏ ମନ୍ଦିର ନିର୍ମାଣ କରିବା ପାଇଁ। ସେ ମଧ୍ୟ ତାହା ପ୍ରକାଶ କଲେ, ତାଙ୍କର ଭବିଷ୍ୟତ ବକ୍ତା ସେତେବେଳେ ଥିଲେ ନାଥାନ,
ତାହାଙ୍କୁ ପ୍ରକାଶ କଲେ। ଆଉ ନାଥାନ ମଧ୍ୟ ରାଜାଙ୍କର ଏଇ ଗୋଟିଏ ଭଲ ଉଦ୍ଦେଶ୍ୟ, ସେ କହିଲେ ତୁମର ଇଚ୍ଛା, ଯାହା ଯାହା ଚିନ୍ତା କରୁଛ ତାହା କର। କିନ୍ତୁ ସେଇ ରାତି ନାଥାନଙ୍କୁ ଈଶ୍ୱର କହିଲେ, ଯାଅ ପୁଣି ଦାବିଦଙ୍କ ପୁଅ, ସେ ମୋ ଲାଗି ମନ୍ଦିର ନିର୍ମାଣ କରିବେ। ଆମେ ଜାଣୁ ମନ୍ଦିର ଜେରୁସାଲେମ ମନ୍ଦିର ପ୍ରଥମ ନିର୍ମାଣ କରିଥିଲେ ଦାବିଦଙ୍କ ପୁଅ ସଲୋମନ। ଦାବିଦଙ୍କୁ ନାହିଁ, ଯଦିଓ ଦାବିଦଙ୍କୁ ସେ ପଠରେ ଆମେ ପ୍ରଥମ ପଠରେ ଆମେ ଶୁଣୁ ଦାବିଦଙ୍କୁ ପ୍ରଭୁ କହୁଛନ୍ତି, ତୁମେ ଗୋଟିଏ ଛୋଟ ବାଳକ ଥିଲ, ଗୌଡ଼ ଥିଲ, ପାଳକ ଥିଲ, ମେଷ ପାଳକ ଥିଲ, ତୁମକୁ ମୁଁ ଡାକିଲି ଲୋକମାନଙ୍କର ପାଳକ ହେବା ପାଇଁ, ଲୋକମାନଙ୍କର ପାଳକ ହୁଅ, ଆଉ ମୁଁ ତୁମ ସହ ରହିଛି ସବୁବେଳେ, ତୁମ ଶତ୍ରୁକୁ ମୁଁ ବିନାଶ କରିବି, ତୁମର ନାମ ମହାନ ହେବ, ମୋ ଲୋକମାନଙ୍କୁ ଏକ ସ୍ଥାନ ଦେବି, ସେମାନେ ନିଜ ନିଜ ବାସଗୃହରେ ବଞ୍ଚିବେ। ଆଜିକାଲି ଅବଶ୍ୟ ଆମେ ଜାଣୁ ଅନେକ, ଆଜି ମାତ୍ର ମୋତେ ଖବର ଆସିଲା ସୋରଡ଼ା ଡାନ୍ତଲିଙ୍ଗ ଅଞ୍ଚଳରେ ଆମର କିଛି ମିଶନ ଜାଗା ରହିଛି, ଯେଉଁଠି କେତେକ ଭାଇ ଭଉଣୀମାନେ ବହୁତ ବର୍ଷ ଧରି ଘର ଦ୍ୱାର କରି ରହିଛନ୍ତି, କିନ୍ତୁ ପଟ୍ଟା ଦିଆଯାଇନି ସେମାନଙ୍କୁ। ଆଉ ସେମାନଙ୍କୁ କୁହାଯାଏ ତାଙ୍କର ଯଦି ପଟ୍ଟା ନାହିଁ, ସରକାରୀ ଦ୍ୱାରା ସରକାର ସାହାଯ୍ୟ ଯେଉଁଟାକି ଇନ୍ଦିରା ଆବାସ ବା ଅନ୍ୟାନ୍ୟ କୁଟୀର ଯୋଜନା ରହିଛି, ସେଥିରେ ପାଇବେ ନାହିଁ, ଏପଟେ ଜାଗା ନାହିଁ, ଗରିବ ଲୋକ। ଆଉ ସେମାନଙ୍କୁ ମଧ୍ୟ ଯଦି ଜାଗା ନଥିଲେ ସେମାନଙ୍କୁ ସାହାଯ୍ୟ ଦିଆଯାଇପାରିବନି, ତେଣୁ ସରକାର ପ୍ରଚେଷ୍ଟା କରୁଛନ୍ତି। ଆମେ ଜାଣୁ ଅନେକଙ୍କୁ ପ୍ରଥମ ଘର ପଟ୍ଟା ଦିଆଯାଉଛି, କିନ୍ତୁ ସମସ୍ତଙ୍କୁ ପାଖରେ ଏହି ସୁବିଧା ଆସିନି ଏପର୍ଯ୍ୟନ୍ତ। ଆଉ ସରକାରଙ୍କ ପ୍ରଚେଷ୍ଟା ବହୁ ସଂଖ୍ୟକ ଲୋକମାନଙ୍କ ନିକଟରେ ପହଞ୍ଚିବା ଆବଶ୍ୟକତା ରହିଛି। ଆଜି ମଧ୍ୟ ଅନେକ ଲୋକ ସେମାନଙ୍କ ନିଜ ଜାଗାରେ ବଞ୍ଚିବାର ସୁଯୋଗ ପାଇନାହାନ୍ତି, ସେମାନଙ୍କ ପାଇଁ ସ୍ଥାନ ନାହିଁ। ଆଉ କେହି ସେମାନଙ୍କୁ ବିଚଳିତ କରିବେ ନାହିଁ। ଜଣେ ରାଜା ଯଦି ଶକ୍ତିମାନ ରାଜା ଦାବିଦଙ୍କ ସମୟରେ ସବୁ ଦିଗରୁ ଶତ୍ରୁମାନଙ୍କୁ ହଟାଇଗଲା, ଆଉ ସିଏ ଶାନ୍ତିରେ ଲୋକମାନଙ୍କୁ ସେବା କରିବେ, ସେଇଟା ଈଶ୍ୱରଙ୍କର ଇଚ୍ଛା। ମନ୍ଦିର ଗଢ଼ିବା ପାଇଁ ଇଚ୍ଛା ନାହିଁ, ତାଙ୍କର ଇଚ୍ଛା ମଣିଷ ଗଢ଼। ଦାବିଦଙ୍କୁ ସେ କହିଲେ, ତୁମେ ମୋର ଲୋକମାନଙ୍କୁ ଗଢ଼, ତାଙ୍କୁ ନିରାପଦରେ ରଖ, ମୋର ଇଚ୍ଛା ଜାଣି ମୋର ଆଜ୍ଞା ପାଳନ କରି ମୋର ଲୋକ ସେମାନେ ହୁଅନ୍ତୁ, ମୁଁ ସେମାନଙ୍କର ଈଶ୍ୱର, ଏହା ସେମାନେ ସବୁବେଳେ ବିଶ୍ୱାସ କରନ୍ତୁ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଏଇ ଯେଉଁ ଦାବିଦଙ୍କର ଯେଉଁ ଇଚ୍ଛା ଥିଲା ଭଲ ଇଚ୍ଛା, ଅଥଚ ସେ ଆହ୍ୱାନ ନଥିଲା, ଆହ୍ୱାନ ଥିଲା ସଲୋମନଙ୍କର ମନ୍ଦିର ଗଢ଼ିବା ପାଇଁ। ଆମେ ଯେତେବେଳେ ଆଜି ଆସୁ ସୁସମାଚାରକୁ, ଲୋକଲିତ ସୁସମାଚାରରେ ଆମେ ଶୁଣୁ ଯେ ପୁରା ପୁତ୍ରେଶ୍ୱରଙ୍କର ଅବତାର ବିଷୟ ଘୋଷଣା କରାଯାଉଅଛି। କୁମାରୀ ମାରାଙ୍କ ଗର୍ଭ ପୁତ୍ରେଶ୍ୱରଙ୍କର ପ୍ରଥମ ଗୃହ ହେଲା, ଆଉ ଏହି ଗୃହ ତାଙ୍କର ପରିବାର କୌଣସି ବଡ଼ ସହରର ପରିବାର ପାଖକୁ ଯାଇନଥିଲେ, ଦେବଦୂତ ଯାଇଥିଲେ ଗୋଟିଏ ଗାଁ, ଗାଲିଲିର ସେ ନାଜରେତ ଗୋଟିଏ ଗାଁ ପାଖକୁ ଯାଇଥିଲେ। ତେଣୁ ଆମେମାନେ ଯେଉଁଠି ଥାଉ ନା କାହିଁକି, ଆମମାନଙ୍କର ମନ୍ଦେ ମନ, ଆମମାନଙ୍କର ଗୃହ, ଆମମାନଙ୍କର ଗୋଷ୍ଠୀ ରହିଛି, ସେଗୁଡ଼ିକୁ ଈଶ୍ୱରଙ୍କର ମନ୍ଦିର ରୂପେ ଗଢ଼ିବା ହିଁ ଆମମାନଙ୍କର ସମସ୍ତଙ୍କର ଯେଉଁ ପ୍ରଚେଷ୍ଟା ରହିବା ଦରକାର ଅଛି। ଆମେ ବ୍ୟକ୍ତିଗତ ହେଇଥାଉ, ମାଣ୍ଡଳିକ ଭାବରେ ହେଉ, ସାମାଜିକ ହେଉ, ବା ପ୍ରତ୍ୟେକ ରାଷ୍ଟ୍ର ମଧ୍ୟ ସେ ଦାୟିତ୍ୱ ନାଗରିକମାନଙ୍କୁ ଉତ୍ତମ ମନୁଷ୍ୟ କରି ଗଢ଼ିବା। ସାଧୁ ଅଗଷ୍ଟିନ କହିଲେ, ମ୍ୟାନ୍ ଫୁଲି ଆଲାଇଭ୍ ଇଜ୍ ଦ ଗ୍ଲୋରି ଅଫ୍ ଗଡ୍। ମନୁଷ୍ୟ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ମନୁଷ୍ୟ ରୂପେ ବଞ୍ଚିପାରେ, ସେତେବେଳେ ଈଶ୍ୱରଙ୍କର ଗୌରବ ହେବ, କାରଣ ସେତେବେଳେ ସେ ଈଶ୍ୱରଙ୍କ ପଦାଙ୍କ ଅନୁସରଣ କରେ, ଈଶ୍ୱରଙ୍କ ପରି ହୋଇଥାଏ। ତାହା ହିଁ ଆମମାନଙ୍କ ପାଇଁ ସବୁଠାରୁ ବଡ଼ ମିଶନ, ଆମମାନଙ୍କ ପାଇଁ ତା ବଡ଼ ଆହ୍ୱାନ। ଆମେ ଆଜି ପ୍ରାର୍ଥନା କରୁ, ନିକଟରେ ଅଛି ଆମମାନଙ୍କର ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଦିବସ 25 ପାଳନ କରିବାକୁ ଚାହୁଁଛୁ, 25 ଡିସେମ୍ବର
বড় দিন কৌছ কিন্তু তা পরিবর্তে তা বাদে মধ্যে আমি নিজকে প্রস্তুত করছু খ্রিস্টঙ্কর দ্বিতীয় আগমন আমার মনক আমার পরিবার আমার মন্ডলী আমার সমাজ কু সেই ঈশ্বর মন্দির রূপে গড়া আসুন আমি সমস্তে প্রতিজ্ঞা উদাহরণ প্রেম মো পিতা তুমি ধন্যবাদ দেওছ মন্ডলীর সভ্যসভ্যা রূপে আমার আহ্বান করিয়াছ তুম গৃহর পরিবার সভ্যসভ্যা রূপে তুমি আমার নিমন্ত্রণ করিয়াছ অনুগ্রহ দিয়েছ আমার প্রত্যেক হৃদয়ের বিশ্বাসর আজ্ঞা ভাবা তোমার পবিত্র আত্মা আমার প্রেরণা দে আমি প্রত্যেকে যেপরি পবিত্র আত্মাঙ্কর মন্দির অন্য মানে আমস্পর্শে আসি তোমার উপস্থিতি অনুভব করবে তোমার যোজনা পরিত্রাণ যোজনা সে অনুভব করে পারে এই প্রার্থনা আমি ভিক্ষা করু তুম পুত্র যীশু খ্রিস্টঙ্ক নামে আমি সর্বশক্তিমান পরমেশ্বর পিতা পুত্র এবং পবিত্র আত্মা সমস্ত আশীর্বাদ করতু আমি।